ଯାଉଛୁ ବହୁତ ଖୁସି ଲାଗୁଛି ବଡ଼ କଣ କୁହ ରୋଷେଇବାସ କରିବୁ ଖାଇବୁ ମଜା କରିବୁ ଆସିବୁ ଆଉ ଆଉ କଣ କରିବୁ ଆସି ମଙ୍ଗଳା ସ୍ଥାନରେ ପହଞ୍ଚିବୁ ଆଉ କଣ କରିବୁ ଏ ପୁରୀ ଠାକୁର ଦର୍ଶନ ମୁଁ ନେଇ ଫୋନ୍ କଲେ ମୁଁ ନେଇଗଲେ ଆଉ ଟିକେ ଆଗରୁ କରିଲେ ଆସିବ ସେ ସବୁ ବର୍ଷ ଦିଅନ୍ତୁ ସବୁ ବର୍ଷ ଆସିବ ଚପଲ ଚିଲେଇବେ ଆମ ନା ହଉଛି ମୁଁ ଆଗ ଗଲେ ଆଗ ହେଇଛି ବଢିଆ ଜିନିଷ ଅଛି ତମ ଆଣିଦେବି।